ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡିନା ବାପି ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। 100 ଡେ ଚ୍ୟାଲେଞ୍ଜ ନମ୍ବର ଆଜି ହେଉଛି ଡେ 3। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ସାଙ୍ଗମାନେ, ରଜ ପର୍ବ କ'ଣ ପାଇଁ ପାଳନ କରାଯାଏ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଓଡ଼ିଶାରେ ରଜ ପର୍ବ ମା ପୃଥିବୀଙ୍କ ମାସିକ ଧର୍ମର ପ୍ରତୀକ ଭାବେ ପାଳନ କରାଯାଏ। ଏହି ସମୟରେ ପୃଥିବୀ ମା ବିଶ୍ରାମ କରନ୍ତି ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଚାଷ କାମ, ମାଟି ଖୋଳିବା ଭଳି କାମ କରାଯାଏ ନାହିଁ। ରଜ ପର୍ବ ନାରୀତ୍ୱ ଓ ପ୍ରକୃତି ପ୍ରତି ସମ୍ମାନର ପ୍ରତୀକ। ଏହି ପର୍ବରେ ଝିଅମାନେ ନୂଆ ପୋଷାକ ପିନ୍ଧନ୍ତି, ଦୋଳି ଖେଳନ୍ତି, ପୋଡ଼ପିଠା ଖାଆନ୍ତି ଏବଂ ଆନନ୍ଦ ଉତ୍ସବ ପାଳନ କରନ୍ତି। ରଜ ପର୍ବ ମା ପୃଥିବୀଙ୍କ ମାସିକ ଧର୍ମ, ନାରୀତ୍ୱକୁ ସମ୍ମାନ ଜଣାଇ ପାଳନ କରାଯାଉଥିବାରୁ ଓଡ଼ିଶାରେ ଏହା ଏକ ପ୍ରମୁଖ ପର୍ବ। ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ମଧ୍ୟ ଭଲ ଲାଗିବ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା।